Good evening students. ଶେଷଥର କ୍ଲାସ୍ରେ ଆମେ ମଟର ଯାନ ଓ ଏହାର ମୁଖ୍ୟ ଯନ୍ତ୍ରାଂଶ ଗୁଡ଼ିକ ବିଷୟରେ ପଢ଼ିଥିଲେ, ଯାହାର ରିଭିଜନ୍ ପାଇଁ ଭିଡ଼ିଓ ଶେଷରେ ମୁଁ କିଛି ପ୍ରଶ୍ନ ଦେବି ଓ ଏହାର ଉତ୍ତର ରିଭିଜନ୍ ଖାତାରେ ଦେଖିକି ମୋତେ ସ୍କୁଲ ଖୋଲିଲେ ଦେଖେଇବ। ଆଚ୍ଛା, ଆଜି ଆମେ ମଟର ଯାନ ସଜାଡ଼ିବା ପାଇଁ ବ୍ୟବହାର ହେଉଥିବା ଟୁଲ୍ସ ବା ହାତ ହତିଆର ଓ ଇକ୍ୟୁପମେଣ୍ଟ ବା ଉପକରଣ ବିଷୟରେ ଶିଖିବା। ଯେପରିକି ଆମେ ଜାଣିଛେ, ଗାଡ଼ିର ସଠିକ୍ ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ ଗାଡ଼ିର କାର୍ଯ୍ୟ ସମ୍ପାଦନ କ୍ଷମତାକୁ ବଢ଼ାଇଥାଏ। ଏଣୁ ଠିକ୍ ଟାଇମ୍ରେ ଗାଡ଼ିର ରକ୍ଷଣାବେକ୍ଷଣ କରିବା ଅତ୍ୟନ୍ତ ଆବଶ୍ୟକ। ଗାଡ଼ିର ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ପ୍ରକାର ଟୁଲ୍ସ, ମାନେ କି ହାତ ହତିଆର ବ୍ୟବହାର କରାଯାଇଥାଏ। ତ ବର୍ତ୍ତମାନ ଭିଡ଼ିଓରେ ଦେଖାଉଥିବା ଡାଇଗ୍ରାମଟିକୁ ପଢ଼। ଆଚ୍ଛା, ଯେପରିକି ଦେଖିଲ, ଡାଇଗ୍ରାମ ଅନୁସାରେ ସର୍ଭିସ୍ ଟୁଲ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଯେମିତିକି ଏକରେ ହେଲା ଜେନେରାଲ ଟୁଲ୍ସ ବା ସାଧାରଣ ହାତ ହତିଆର, ଇଲେକ୍ଟ୍ରିକାଲ ଟୁଲ୍ସ ବା ବିଦ୍ୟୁତ ଜନିତ ହାତ ହତିଆର, ସ୍ପେଶିଆଲ ଟୁଲ୍ସ ବା ସ୍ୱତନ୍ତ୍ର ହାତ ହତିଆର, ମେଜରିଂ ଟୁଲ୍ସ। ପ୍ରଥମେ ଆମେ ସାଧାରଣ ହାତ ହତିଆର ବା ଜେନେରାଲ ଟୁଲ୍ସ ବିଷୟରେ ଶିଖିବା। ଗାଡ଼ି ସର୍ଭିସିଂ ପାଇଁ ଆବଶ୍ୟକ ହେଉଥିବା ମୁଖ୍ୟ ସାଧାରଣ ଯନ୍ତ୍ରପାତି ଗୁଡ଼ିକ ହେଲା spanner, files, plier, grinders, drillings, oil and gas gun, hammer, screw driver, wrench, chisel, hacksaw, bench vise, etc. ତ ଆମେ ଫାର୍ଷ୍ଟ ସ୍ପାନର ବିଷୟରେ ଜାଣିବା। ସ୍ପାନର ମୁଖ୍ୟତଃ କ'ଣ କରେ ନା, not ଏବଂ ବୋଲ୍ଟକୁ ଟାଇଟ୍ କି ଢିଲା କରିବା ପାଇଁ ବ୍ୟବହାର କରାଯାଏ, ହେଲା। ତ not ଆଉ ବୋଲ୍ଟର ଆକାର ଆଉ ଆକୃତିକୁ ନେଇକି ସ୍ପାନରଟା ବିଭିନ୍ନ ପ୍ରକାର ହେଇଥାଏ। ଯେମିତିକି ହେଲା ଗୋଟେ ring spanner, combination spanner, box spanner, open ended spanner, ହେଲା। ଦେନ୍ ଦେଖିବା ନେକ୍ସଟ ଆମେ ଫାଇଲ୍ସ। ଆଚ୍ଛା, ଫାଇଲ୍ସ ମୁଖ୍ୟତଃ କ'ଣ କାମ କରେ ନା, ଅନାବଶ୍ୟକ ଯେଉଁ ମେଟାଲ ଥାଏ ସେଇଟାକୁ ହଟେଇକି ଅସମତଳ ଯେଉଁ ପୃଷ୍ଠଟା ଥିବ ତାକୁ ସେ ସମତଳ କରିବ ଓ ପୃଷ୍ଠକୁ ଚିକଣ କରିବାରେ ଏଟାକୁ ବ୍ୟବହାର କରନ୍ତି ଆମେ। ଫାଇଲ୍ସର ମୁଖ୍ୟତଃ ପାଞ୍ଚଟି ଭାଗ ଥାଏ, ଯେଉଁଟାକି ଯେମିତିକି ହେଲା tang, heel, face, edge and point, ହେଲା। ଦେନ୍ ଆମେ ଦେଖିବା ପ୍ଲାୟର। ପ୍ଲାୟରଟା ଗୋଟେ ହ୍ୟାଣ୍ଡ ଟୁଲ୍, ହେଲା, ଯେଉଁଟାକି ଆମେ ଯାହାଦ୍ୱାରା କି ଆମେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଧରିବା, ଟାଇଟ୍ କରିବା ବା ଢିଲା କରିବାରେ ଆମେ ବ୍ୟବହାର କରନ୍ତି, ହେଲା। କେତେକ ସ୍ଥାନରେ ନା ଆମେ ପ୍ଲାୟରକୁ କଟିଂ ପାଇଁ ମଧ୍ୟ ବ୍ୟବହାର କରନ୍ତି, ଯେଉଁଟାର କି ଚିତ୍ର ତୁମେ ଏବେ ତୁମ ସ୍କ୍ରିନ୍ରେ ଦେଖିପାରୁଥିବ, ହେଲା। ଦେନ୍ ଆମେ ଦେଖିବା କ'ଣ ନେକ୍ସଟ ନା ଗ୍ରାଇଣ୍ଡର। ଓକେ, ଗ୍ରାଇଣ୍ଡରଟା ବି ଗୋଟେ ଏମିତି ଜିନିଷ ଯେଉଁଟାକି ପୃଷ୍ଠତଳକୁ ସମତଳ କରିବା କାର୍ଯ୍ୟରେ ବ୍ୟବହାର କରାଯାଏ। ଏଇଟା ଗୋଟେ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ଚାଳିତ ଯନ୍ତ୍ର, ହେଲା। ତ ଦେନ୍ ଦେଖିବା ଆମେ ନେକ୍ସଟ ହେଲା ଡ୍ରିଲିଂ ମେସିନ୍। ଡ୍ରିଲିଂ ମେସିନ୍କୁ ଆମେ ମୁଖ୍ୟତଃ ହେଲା ଗାତ କରିବା କାର୍ଯ୍ୟ ପାଇଁ ବ୍ୟବହାର କରନ୍ତି, ହେଲା। ଏଇଟା ବି ମଧ୍ୟ ଗୋଟେ ବିଦ୍ୟୁତ ଚାଳିତ ଯନ୍ତ୍ର, ଯେଉଁଥିରେ କି ଗୋଟେ ବିଟ୍ ଲାଗିଥାଏ। ସେଇ ବିଟ୍ଟା ହିଁ ଆମ ସେଇ ବିଟ୍ ଲାଗିଥାଏ ଓ ସେଇ ବିଟ୍ ଲଗେଇକି ହିଁ ଗାତ କରାଯାଏ। ବିଟ୍ଟା ମଧ୍ୟ ବିଭିନ୍ନ ପ୍ରକାର ଥାଏ। ଦେନ୍ ଆମେ ନେକ୍ସଟ ଦେଖିବା ଅଏଲ୍ ଗନ୍, ହେଲା। ଏଇଟା ଗୋଟେ ପ୍ରକାର ଟୁଲ୍ ଯେଉଁଟାକି ଆମେ ହେଲା ଲୁବ୍ରିକାଣ୍ଟକୁ ୟୁଜ୍ କରିବା ପାଇଁ ବ୍ୟବହାର କରନ୍ତି, ହେଲା। ଯେଉଁ ଏହାଦ୍ୱାରା ଘର୍ଷଣ ହ୍ରାସକ ଦ୍ରବ୍ୟ ତୈଳକୁ ଯେଉଁ ସ୍ଥାନରେ ଆମ ଦରକାର ଥାଏ, ସେଇ ସ୍ଥାନରେ ଆମେ ଅଏଲ୍ ଗନ୍ ଥ୍ରୋରେ ଆମେ ଦେଇଥାନ୍ତି। ଦେନ୍ ଆମେ ନେକ୍ସଟ ଦେଖିବା କ'ଣ ନା ହ୍ୟାମର। ହ୍ୟାମରଟା କ'ଣ ନା ଗୋଟେ ଏଇଟା ହ୍ୟାମର ଦ୍ୱାରା ଆମେ କ'ଣ କରନ୍ତି ନା, ଗୋଟେ ପଦାର୍ଥକୁ ବାଡ଼େଇକି ସିଧା କରନ୍ତି ବା କଣ୍ଟା ବି ଆମେ ଉପାଡ଼ିବାରେ ଏଇଟା ଆମକୁ ହେଲ୍ପ, ମାନେ ସାହାଯ୍ୟ କରିଥାଏ। ୟାର ଗୋଟେ ଭାଗରେ କ'ଣ ଥାଏ ନା ହ୍ୟାଣ୍ଡେଲ୍ ଥାଏ, ଆଉ ଅନ୍ୟ ଏକ ଭାଗରେ ଲୁହାର ଗୋଟେ ପଦାର୍ଥ ଥାଏ, ଯାହାର କି ଏକ ଭାଗକୁ ଆମେ ପିନ୍ କହନ୍ତି ଆଣ୍ଡ ଅନ୍ୟ ଭାଗକୁ ଆମେ ଫେସ୍ କହନ୍ତି। ଦେନ୍ ଆମେ ଦେଖିବା ସ୍କ୍ରିଉ ଡ୍ରାଇଭର, ହେଲା। ସ୍କ୍ରିଉ ଡ୍ରାଇଭର ଦ୍ୱାରା ଆମେ କ'ଣ କରନ୍ତି ନା, ସ୍କ୍ରିଉକୁ ଢିଲା କି ଟାଇଟ୍ କରନ୍ତି, ହେଲା। ଦେନ୍ ଆମେ କ'ଣ ଦେଖିବା ନା ରେଞ୍ଚ। ରେଞ୍ଚଟା ବି ଗୋଟେ ସେମିତିଆ ଜିନିଷ ଯେଉଁଥିରେ କି ଆମେ not ବୋଲ୍ଟକୁ ଢିଲା କରନ୍ତି କି ଟାଇଟ୍ କରିବା ପାଇଁ ଆମେ ଏଇଟାକୁ, ଏଇ ଇକ୍ୟୁପମେଣ୍ଟଟାକୁ ବା ଇନଷ୍ଟ୍ରୁମେଣ୍ଟଟାକୁ ଆମେ ୟୁଜ୍ କରନ୍ତି। ରେଞ୍ଚ ମଧ୍ୟ ଦୁଇ ପ୍ରକାର ଥାଏ, ଗୋଟେ ଆଡ଼ଜଷ୍ଟେବୁଲ୍, ଗୋଟେ ନନ୍ ଆଡ଼ଜଷ୍ଟେବୁଲ୍। ଦେନ୍ ଆମେ ଦେଖିବା ଚିଜେଲ୍ ଓ ହ୍ୟାକ୍ସ ହେଲା। ଚିଜେଲ୍ ହ୍ୟାକ୍ସ କ'ଣ କରେ ନା ମେଟାଲ ବା ବିଭିନ୍ନ ପଦାର୍ଥକୁ କାଟିବାରେ ଆମେ ଏଟାକୁ ୟୁଜ୍ କରନ୍ତି ବା ବ୍ୟବହାର କରନ୍ତି। ଦେନ୍ ଆମେ ଦେଖିବା ହେଲା କ'ଣ ନା ବେଞ୍ଚ ଭାଇସ୍। ବେଞ୍ଚ ଭାଇସ୍ ଏକ ପ୍ରକାର ଗୋଟେ ମେସିନ୍, ଯାହାକି ହେଲା ଆମେ ଗୋଟେ ପଦାର୍ଥକୁ ଗୋଟେ ସ୍ଥାନରେ ଯେଉଁଟାକି ହେଲା ଟାଇଟ୍ କରିକି ଧରି ରଖିବାରେ ଏଇଟା ସାହାଯ୍ୟ କରେ, ଯାହାଫଳରେ କି ଆମକୁ କାମ କରିବା ପାଇଁ ଇଜି ହୁଏ। ବୁଝିପାରିଲ? ଆଚ୍ଛା ହଉ, ଆଜି ପାଇଁ ଏତିକି। କାଲି ଆମେ ଇଲେକ୍ଟ୍ରିକାଲ, ସ୍ପେଶିଆଲ ଆଉ ମେଜରିଂ ଟୁଲ୍ ବିଷୟରେ ପଢ଼ିବା, ହେଲା? Till then, good night, all the best, bye bye.